ନମସ୍କାର, ମୁଁ ମାମା ସାହୁ। ମୋ ଚିହ୍ନ ଖୋଲା ବହି ଚିହ୍ନ, ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆମ ପଞ୍ଚାୟତର ସମସ୍ତ ଭାଇ ଭଉଣୀମାନେ, ମଉସା ମାଉସୀ, ମା ବାପା ମାନଙ୍କୁ ମୋର ପ୍ରଣାମ। ମୋତେ ଖୋଲା ବହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ, ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନେ ସରପଞ୍ଚ ପ୍ରାର୍ଥୀ ହିସାବରେ ନିମ୍ନ ପଞ୍ଚାୟତରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ନିମିନା ଗ୍ରାମ ପଞ୍ଚାୟତ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ମୁଁ ପ୍ରତିଶ୍ରୁତିବଦ୍ଧ।